ଆମର ବାର୍ଥଡେ ଅଛି ରିନା ମୋର ସାଙ୍ଗ କେନ୍ତା କରୁଛ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ରିଙ୍କିରାଣି ବ୍ଲଗ୍ ଆଉ ଆଜି ଆମର ଅର୍ଣ୍ଣବ ବାବୁର ବାର୍ଥଡେ ଅଛି ତ ଆମେ ବାର୍ଥଡେ କେନ୍ତା ମନାବୁ ଦେଖମା ଆଉ ଆଜି ରିମିକେ ଦେଖ ଏଇଟା ସବୁ ଆମେ ବେଲୁନ୍ ମାନେ ସବୁ ଏଇଟା ଫୁକିଛୁ ଏଇଟା ସବୁ ସଜାମୁ ଏଖେନ୍ ଆଉ ଅଧାଟା ଫାଟି ଫୁଟା ଗଲାନ ରିମିକେ ଦେଖ ଘରେ ଯାଉ ବାବୁ କେ ଦେଖ ଅର୍ଣ୍ଣବ ଦେଖ ଦେଖ ତତେ କାଣ ଦଉଛେ ଦେଖ ତୋର ସାଙ୍ଗ ଖାଉଛେ ଦେଖ ବୁଆକୁ ଖାଇବି ଦିଅ ମୋର ହାତ ସେ କେନ୍ତା ଲାଗଲା
नातन के केंदा के के दो गाले लसी दियो आय नातन रो क्या आवा देखो तुमे का कुछ भांगी तो तुम आई के वाओ पूरा फेस पर लगा ले देखो अब ठीक है खाना भी खोई दियो खाली केक मुहा लगा देखो लाइट में लाइट में खाए रिमी